ବିଜେଡିରେ ମହେଶ୍ୱର ବିସ୍ଫୋରଣ। ମହେଶ୍ୱର କହିଲେ ସଚିବ ଦିନିକିଆ, ମନ୍ତ୍ରୀ ସବୁଦିନିଆ। ମହେଶ୍ୱରଙ୍କ ଏହି ସିଧା ବାଣ 5G ସଚିବ ଭିକେ ପାଣ୍ଡ୍ୟାନ୍ କାଡେ ନୁହେଁ ତ। ରାଜ୍ୟରେ ସଚିବ ରାଜକୁ ସହି ପାରିଲେନି କି ବିଜେଡି ନେତା। ଦଳରେ ଏବେ ଧୀରେ ଧୀରେ ମୁହଁ ଖୋଲିଲେ ବରିଷ୍ଠ ନେତା, ଆଉ ସଚିବଙ୍କ ବିରୋଧରେ ବିଜେଡି ନେତାଙ୍କ ଏହା ଯୁଦ୍ଧନ୍ତେହି ଡାକରା ନୁହେଁ ତ। ବିଜେଡି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବିସ୍ଫୋରଣ। ସିଧା ସିଧା ମହେଶ୍ୱର କହିଛନ୍ତି ସଚିବମାନେ ଜିଲ୍ଲା ବୁଲିଲେ ସମସ୍ୟାର ସମାଧାନ ହେବ ନାହିଁ। ସଚିବମାନେ ଦୁଇଦିନିଆ, ମନ୍ତ୍ରୀମାନେ ସବୁଦିନିଆ। ଗୋଟେପଟେ ରାଜ୍ୟ ରାଜକୋଷରୁ ପୁଳା ପୁଳା ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତରେ ଖର୍ଚ୍ଚ କରାଯାଉଥିବା ବେଳେ କାହିଁକି ଏମିତି ବାଣ ମାରିଲେ ମହେଶ୍ୱର, ତାହାକୁ ନେଇ ଉଠିଛି ପ୍ରଶ୍ନ। ଆଉଥରେ ଶୁଣନ୍ତୁ ସଚିବମାନଙ୍କ ଜିଲ୍ଲା ଗସ୍ତକୁ ନେଇ କ'ଣ କହୁଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ୍ତ୍ରୀମାନେ ଜନପ୍ରତିନିଧିମାନେ ଯଦି ଲୋକଙ୍କ ପାଖଙ୍କ ସହିତ ଅଧିକ ଯାଉଛନ୍ତି, ତାହେଲେ ଲୋକଙ୍କର ଏତେ ସମସ୍ୟା ରହନ୍ତା ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5G ସଚିବ ଭିକେ ପାଣ୍ଡ୍ୟାନ୍ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଥିବା ବେଳେ ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। କେଉଁଠି କଳା ପତାକା ପ୍ରଦର୍ଶନ କରାଯାଉଛି, ତ ଆଉ କେଉଁଠି କାର୍କେଟ ଉପରେ ହେଉଛି ଅଣ୍ଟା ମାଡ଼। ସଚିବଙ୍କ ଜିଲ୍ଲା ଗସ୍ତ ପୁଳାପୁଳା ଟଙ୍କା ଖର୍ଚ୍ଚ ହେବାକୁ ନେଇ ବିବାଦ ସୃଷ୍ଟି ହେଉଛି, ଆଉ ଏପରି ସମୟରେ ମହେଶ୍ୱର ମହାନ୍ତିଙ୍କ ଏପରି ବିସ୍ଫୋରଣ ବିଜେଡି ଦଳରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ବିରୋଧୀ ଦଳ, ସିଭିଲ ସୋସାଇଟି ସଂଗଠନ, ବୁଦ୍ଧିଜୀବୀମାନଙ୍କ ମହଲରେ ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଥିବା ବେଳେ ଏବେ ସଚିବଙ୍କ ଗସ୍ତକୁ ସମାଲୋଚନା କରି ଚର୍ଚ୍ଚାକୁ ଆସିଛନ୍ତି ମହେଶ୍ୱର। ନେତାମାନେ ଅଣଦେଖା ହେଉନାହାନ୍ତି। ସଚିବ ଗୋଟେ ଯଦି ସଚିବ ଗୋଟେ ପ୍ରବାସ କରିବ, ଲୋକଙ୍କ ପାଖକୁ ଯିବ, ନେତା ତ ଅଣଦେଖା ହେବେ। ସଚିବ ଦିନେ ଯିବେ, ନେତାମାନେ ସବୁ କାହିଁକି ଏମିତି ବାଣ ମାରିଲେ ମହେଶ୍ୱର? ମହେଶ୍ୱରଙ୍କ ଏହି ବିସ୍ଫୋରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ମହେଶ୍ୱରଙ୍କ ପରେ ଆଗକୁ ଆଉ କିଏ ମୁହଁ ଖୋଲୁଛି, ତାକୁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।